ପାନ ଖାଉ ଏବେ ଆମେ ଆସିକି ସେଇ ଜାଗାରେ ପହଞ୍ଚିଗଲୁ ଯେଉଁଠିକି ଆମର କୀର୍ତ୍ତନ ଯେଉଁଠିକି ମା ପ୍ରଖ୍ୟାତ ମା ତାରିଣୀ ସେ ଯେଉଁଠି ଆବିର୍ଭାବ ହୋଇଛନ୍ତି ସେଇ ଜାଗାରେ ଆମେ ଆସିକି ଏବେ ଦୌଡ଼ିଥିଲୁ। ସବୁ ବର୍ଷ ସେଇ ଏଇଠି ହିଁ ଦଳି ଟଙ୍ଗା ହୁଏ। ତ ସବୁ ଛୁଆମାନେ ସମସ୍ତେ କେତେ ସୁନ୍ଦର ଭାବରେ ଦଳି ଦେଉଛନ୍ତି ଦେଖନ୍ତୁ କେତେ ଖୁସି ବି ମଧ୍ୟ ହେଉଛନ୍ତି। ବହୁତ ହେଇଥିଲା ସେଟା ସିଆଡ଼େ ଛେକି ଦେଇଛି ଟିକେ ଦଳି ଖେଳିବେ ଜାମା କେତେ ଟିକେ ବାବୁ ଝୁଲୁଛି ବାବୁ ଏଇ ବୋଉ ଶାଢ଼ୀଟା କେତେ ସୁନ୍ଦର ଦେଖା ହଉଛି। তুই নাই নিবে চাপা কে সাই ବର୍ଷରେ ଥରେ ନା ଗো ଟିକେ ଅନ୍ଧାର କାଳିଆ ନା ବେଟ ନାଇଁ देख ना झूलते भी नहीं दउछन बस किछि नहीं बे मुझे बस की बे बाबू बस का पता लग दई